ଯୋଗ୍ୟ ବୋହୂ କିଏ? ମଧୁପୁର ଗ୍ରାମରେ ଜଣେ ଜମିଦାର ଥିଲେ। ତାଙ୍କ ନାମ ଥିଲା ସୂର୍ଯ୍ୟକାନ୍ତ। ତାଙ୍କ ନାମ ଯେପରି ବୁଦ୍ଧି ବିବେକ ମଧ୍ୟ ସେହିପରି ତେଜିଆ। ସ୍ତ୍ରୀ କଲ୍ୟାଣୀ ଚାରି ପୁଅର ବିବାହ କରିସାରି ଆଖି ବୁଜିଲେ। ବୋହୂମାନେ ମଧ୍ୟ ଘର ଦାୟିତ୍ୱ ନେଇ ମିଳିମିଶି ଚଳୁଥିଲେ। ସୂର୍ଯ୍ୟକାନ୍ତ ବାବୁଙ୍କ ବୟସ ମଧ୍ୟ ଧୀରେ ଧୀରେ ଗଡ଼ି ଚାଲିଥିଲା। ସେ ମଧ୍ୟ ସବୁ ଦାୟିତ୍ୱ ପିଲାମାନଙ୍କୁ ଦେଇ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହୁଁଥିଲେ। ପୁଅମାନେ ତ ସବୁ ସମ୍ଭାଳି ନେଲେ, କିନ୍ତୁ ଘରର ଚାବିକାଠି ସେ କେଉଁ ବୋହୂ ହାତରେ ଦେବେ ସେ ବୁଝିପାରୁନଥିଲେ। ଅନେକ ଚିନ୍ତା କଲା ପରେ ତାଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା ଯେ ବୋହୂମାନଙ୍କର ପରୀକ୍ଷା ନେବେ। ଯେଉଁ ବୋହୂ ପରୀକ୍ଷାରେ ସଫଳ ହେବ ତା ହାତରେ ହିଁ ଘରର ଚାବିକାଠି ଦେବେ। କିଛି ଦିନ ପରେ ସେ ଘରର ବଡ଼ ବୋହୂକୁ ଡାକି କହିଲେ, ବଡ଼ ବୋହୂ ମା, ଆଜି ମୁଁ ତମ ହାତରନ୍ଧା ଖାଇବି। ବୋହୂ ଖୁସି ହୋଇକି ଶ୍ୱଶୁରଙ୍କ ପାଇଁ ଭଲ ଭଲ ଖାଇବା ତିଆରି କଲେ, ଆଉ ଶ୍ୱଶୁରଙ୍କୁ ଖାଇବାକୁ ଡାକିଲେ। ବାପା ଖାଇବା ଖାଇଲେ ଏବଂ ବୋହୂକୁ ଗୋଟିଏ ପ୍ରଶ୍ନ ପଚାରିଲେ। ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି ମା, ମୋତେ ତାର ଉତ୍ତର ଦେବ? କ'ଣ ବାପା, ପଚାରନ୍ତୁ, ବୋହୂ ମା କହିଲେ। ବାପା କହିଲେ, ଆମର ତ ବର୍ଷକ 12 ମାସ ଓ 6 ଋତୁ ତୁମେ ଜାଣ, କିନ୍ତୁ ଏଇ 6ଟି ଋତୁ ମଧ୍ୟରୁ ତୁମକୁ କେଉଁ ଋତୁଟି ଭଲ ଲାଗେ ମା? ବଡ଼ ବୋହୂ କହିଲେ, ବାପା, ମୋତେ ଗ୍ରୀଷ୍ମ ଋତୁଟି ସବୁଠୁ ବେଶୀ ଭଲ ଲାଗେ। ସୂର୍ଯ୍ୟକାନ୍ତ ବାବୁ ପଚାରିଲେ, କାହିଁକି ମା? ଗ୍ରୀଷ୍ମ ଦିନରେ ବିଭିନ୍ନ ପ୍ରକାର ଫଳମୂଳ ହୁଏ ବାପା। ଅନେକ ପ୍ରକାର ସୁସ୍ୱାଦୁ ଫଳ ଖାଇବାକୁ ମିଳେ। ଆମ୍ବ, ପଣସ, ଲିଚି, ତରଭୁଜ, ଜାମୁ ଆଦି। ଆଉ ମୋତେ ଫଳ ଖାଇବାକୁ ବହୁତ ଭଲ ଲାଗେ। ସୂର୍ଯ୍ୟକାନ୍ତ ବାବୁ କହିଲେ, ଆରେ ମା, ଆମ୍ବ ତ ମୋତେ ବି ଖାଇବାକୁ ଭଲ ଲାଗେ। ହଉ, ତମେ ଯାଇ ତମେ କାମ କର। ସୂର୍ଯ୍ୟକାନ୍ତ ବାବୁ କିଛି ଭାବିବାରେ ବ୍ୟସ୍ତ ହୋଇଗଲେ। କିଛି ଦିନ ପରେ ତାଙ୍କ ଦ୍ୱିତୀୟ ବୋହୂକୁ ଡାକି କହିଲେ, ମୁଁ ଆଜି ତୁମ ହାତ ରନ୍ଧା ଖାଇବି ବୋହୂ ମା। ଏହା ଶୁଣି ବୋହୂ ବହୁତ ଖୁସିରେ ଶ୍ୱଶୁରଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା କଲେ। ଶ୍ୱଶୁର ସେ ପ୍ରଶ୍ନଟିକୁ ପୁଣି ଦ୍ୱିତୀୟ ବୋହୂକୁ ପଚାରିଲେ, 6ଟି ଋତୁ ମଧ୍ୟରୁ କେଉଁ ଋତୁଟି ତୁମକୁ ଭଲ ଲାଗେ? ବୋହୂମା କହିଲେ, ମୋତେ ବର୍ଷା ଋତୁ ଭଲ ଲାଗେ। କାରଣ ପଚାରିବୁ କହିଲା, ବର୍ଷା ଋତୁରେ ବର୍ଷା ହୋଇ ରାସ୍ତାଘାଟ, ଗଛ ପତ୍ର ସବୁ ଧୋଇ ହୋଇ ପରିଷ୍କାର ଦେଖାଯାଏ। ଖରାଦିନରେ ନଦୀ, ପୋଖରୀ, ଗାଡ଼ିଆ ଶୁଖି ଯାଇଥାଏ। ଲୋକମାନେ ବହୁତ ହଇରାଣ ହୁଅନ୍ତି। କିନ୍ତୁ ବର୍ଷା ଦିନରେ ସବୁ ନଦୀନାଳ, କୂଅ, ପୋଖରୀ, ଗାଡ଼ିଆ ଜଳରେ ଭର୍ତ୍ତି ହୋଇଥାଏ। ବର୍ଷା ହେବାରୁ ଚାଷୀମାନେ ଭଲସେ ଚାଷ କରିପାରନ୍ତି। ଗଛପତ୍ର ସବୁ ସବୁଜ ଦେଖାଯାଏ। ଜଳ ବହୁଳେ ସୃଷ୍ଟିନାଶ ଯେମିତି ଠିକ୍ ବାପା, ଜଳ ବିହୁନେ ସୃଷ୍ଟିନାଶ ସେମିତି ଠିକ୍। ଜଳ ବିନା ସୃଷ୍ଟି ଅସମ୍ଭବ ବାପା, ସେଥିପାଇଁ ମୋତେ ବର୍ଷା ଋତୁ ଭଲ ଲାଗେ। ବାପା ଖାଇସାରି ଉଠିଲେ। ତା ପରଦିନ ତୃତୀୟ ବୋହୂକୁ ଡାକି କହିଲେ, ବୋହୂ ମା, ଆଜି ତମ ହାତ ରନ୍ଧା ଖାଇବି। ବାପାଙ୍କ କଥା ଶୁଣି ତୃତୀୟ ବୋହୂଟି ରୋଷେଇବାସରେ ଲାଗିଗଲା। ରୋଷେଇ ସାରି ସେ ଶ୍ୱଶୁରଙ୍କୁ ଖାଇବାକୁ ଡାକିଲେ। ବାପା ହାତ ଧୋଇ ଖାଇବାକୁ ବସିଲେ। ପୁଣି ସେ ସେଇ ପ୍ରଶ୍ନ ତୃତୀୟ ବୋହୂକୁ ପଚାରିଲେ ଯେ ତୁମକୁ କେଉଁ ଋତୁଟି ଭଲ ଲାଗେ? ବୋହୂ କହିଲା, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କାରଣ ପଚାରିବାରୁ ବୋହୂ କହିଲା, ଖରାରେ ଆମକୁ ଗରମ ହୋଇଥାଏ, ଝାଳ ବହୁତ ବାହାରେ, ଲୋକେମାନେ ବହୁତ କଷ୍ଟ ପାଇଥାନ୍ତି। ବର୍ଷାରେ ସବୁଆଡ଼େ ପାଣି ଚପଚପ ଲାଗେ, କିନ୍ତୁ ଶୀତ ଋତୁରେ ସେମିତି କିଛି ବି ଲାଗେନି। ପାଗ ଶୁଖିଲା ନିର୍ମଳ ଥାଏ। ଘୋଡ଼ି ଘାଡ଼ି ହୋଇ ଶୋଇବାକୁ ଭଲ ଲାଗେ। ନା ବର୍ଷାର ଡର ଥାଏ ନା ଖରାର। ଶୀତ ଋତୁରେ ପ୍ରଚୁର ପରିମାଣରେ ରବି ଫସଲ ହୁଏ, ପନିପରିବା ମିଳେ, ଯାହାକି ସ୍ୱାସ୍ଥ୍ୟ ପାଇଁ ଭଲ। ବାପା ଖାଇସାରି ଉଠିଲେ। ଏବେ ପାଳି ସାନ ବୋହୂର। ସାନ ବୋହୂକୁ ଡାକି କହିଲେ, ମା, ଆଜି ମୁଁ ତୁମ ହାତ ରନ୍ଧା ଖାଇବି। ବୋହୂ ଖୁସି ହୋଇ ଶ୍ୱଶୁରଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ୱଶୁରଙ୍କୁ ଖାଇବାକୁ ଡାକିଲେ। ଶ୍ୱଶୁର ଖାଇବାକୁ ବସିଲେ। ଶ୍ୱଶୁର ସେ ପ୍ରଶ୍ନ ପଚାରିଲେ, ତୁମକୁ କେଉଁ ଋତୁଟି ଭଲ ଲାଗେ? କିନ୍ତୁ ସବା ସାନ ବୋହୂର ଉତ୍ତର ଅନ୍ୟ ବୋହୂମାନଙ୍କ ଅପେକ୍ଷା ଅଲଗା ଓ ନିଆରା ଥିଲା। ସେ କହିଲା, ବାବା, ମୋତେ ସବୁ ଋତୁ ଭଲ ଲାଗେ। ସବୁ ଋତୁ ସହିତ ମୁଁ ଖାପ ଖୁଆଇ ଚଳିପାରେ। ଯଦି ଖରା ଋତୁ ନଥାନ୍ତା ତାହେଲେ ଆମେ ବର୍ଷା ଋତୁର ମହତ୍ତ୍ୱ ବୁଝିପାରନ୍ତେ ନାହିଁ। ବର୍ଷା ଋତୁ ନଥିଲେ ଆମେ ଶୀତର ମହତ୍ତ୍ୱ ବୁଝିପାରନ୍ତେ ନାହିଁ। ସବୁ ଋତୁର କିଛି ନା କିଛି ମହତ୍ତ୍ୱ ରହିଛି ବାପା। ଏହି ଉତ୍ତରରେ ବାପା ଖୁସି ହୋଇଗଲେ। ବାପା ବୁଝିଲେ ଯେ ଋତୁମାନଙ୍କ ସହ ଯିଏ ଖାପ ଖୁଆଇ ଚଳୁଛି ସେ ଜୀବନର ସବୁ ସମୟ ସହିତ ଅର୍ଥାତ୍ ଜୀବନର ଖରାପ ସମୟ ଏବଂ ଜୀବନର ଭଲ ସମୟ ସହିତ ନିଶ୍ଚୟ ଖାପ ଖୁଆଇ ଚଳିପାରିବ। ଏବଂ ଘରର ସମସ୍ତ ଚାବି ତାଙ୍କ ସାନ ବୋହୂକୁ ଦେଇ ସେ ଏବେ ପୁରୀ ତୀର୍ଥରେ ବାହାରି ପଡ଼ିଲେ। ଏଇଠି ଗପଟି ଶେଷ ହେଲା। ପିଲାମାନେ, ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ବନ୍ଧୁମାନେ, ଧନ୍ୟବାଦ। ଜୟ ଜଗନ୍ନାଥ।